ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜନା କିଚେନ୍ ୱିଥ୍ ଡେଲି ଲାଇଫ୍କି। ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଶୀତଦିନ ସ୍ପେଶାଲ୍ ଅଁଳା ଆଚାର। ଏଠି ଦେଖନ୍ତୁ, 1 କିଲୋ ଅଁଳାକୁ ଭଲକି ଧୋଇକି ମୁଁ ଇଟିଲି ଛାଞ୍ଚରେ ମୁଁ ତାକୁ ଷ୍ଟିମ୍ କରି ନେଇଯାଇଛି। ଦେଖନ୍ତୁ, ଏ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ବେଶୀ ସିଝେଇବେନି, ବେଶୀ ସିଝେଇଲେ ମାନେ ଭଲ ହେବନି। 15 ମିନିଟ୍ ପାଖାପାଖି ସିଝେଇ ଦେଲେ ଠିକ୍ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମସଲା ପାଇଁ ମୁଁ 8-10ଟା ଲଙ୍କା, 2 ଚାମଚ ଧଣିଆ, 2 ଚାମଚ ପାନମହୁରି, ମେଥି ଗୋଟେ ଚାମଚ, ଜିରା 2 ଚାମଚ, ଧଳା ସୋରିଷ 2 ଚାମଚ ଆଉ କଳା ସୋରିଷ 2 ଚାମଚ। ଲଙ୍କାଟାକୁ ଆଗ ପକାଇ ଭାଜିଦେଲି, କିନ୍ତୁ ଆଗ ଲଙ୍କାଟା ଟିକେ ଟାଇମ୍ ଲାଗିବ ମାନେ ଭାଜି ହେବା ପାଇଁ। ଲଙ୍କାଟାକୁ ଆଗେ ପକାଇ ଭାଜି ସାରିଲା ପରେ ଏପଟେ ଯେତେ ପ୍ରକାର ଶୁଖିଲା ମସଲା ସବୁ ରଖିଥିଲି, ତାକୁ ସବୁ ଆଡ଼୍ କରି ଭାଜିଦେଲି। ଭାଜିଦେଲା ପରେ ଭଲସେ ଟକଟକ ହେଇକି ସବୁ ଫୁଟିଗଲା ପରେ ତାକୁ ମୁଁ ଗୋଟେ ସାଇଡ଼୍ରେ କାଢ଼ିଦେଲି। ଦେଖନ୍ତୁ, ଏଠି କେମିତି ବଢ଼ିଆ ସେ ଟକଟକ ହେଇକି ସବୁ ଫୁଟିଗଲା। ଲଙ୍କାଟା ଆଗେ ଭାଜି ଦେଇଥିଲି, ଲଙ୍କାଟା ଟିକେ ଟାଇମ୍ ଲାଗିବ ବୋଲି। ତାପରେ ସବୁ ମସଲାକୁ ପକାଇକି, ସବୁ ପ୍ରକାର ଯେଉଁ ଗୁଣ୍ଡ ମସଲା ରଖିଥିଲି, ତାକୁ ସବୁ ପକାଇ ଭାଜିଦେଲି। ତାପରେ ଏପଟରେ ଷ୍ଟିମ୍ କରି ଯେଉଁ ରଖିଦେଇଥିଲି ଅଁଳାକୁ, ସେ ଥଣ୍ଡା ହେଇଥିଲା। ତାକୁ ଟିକେ ଏମିତି ଛୁରୀରେ କଟ୍ ଲଗେଇ ଲଗେଇ ଏମିତି ପାର୍ଟ ତାର ଅଲଗା କରିଦେଲି। ସେ ମାନେ ଟିକେ କଟ୍ ଲଗେଇଦେଲେ ସେ ଆପେ ଆପେ ଏମିତି ଟାଣିଦେଲେ ବାହାରିଯିବ। ତାପରେ ଏପଟେ ଦେଖନ୍ତୁ, ତା ମଞ୍ଜିଟା କେମିତି ବାହାରି ଯାଉଛି। ମଞ୍ଜିଟାକୁ କାଢ଼ିଦେବେ। ଏମିତି ସବୁ ପାର୍ଟ କରି ରଖି ସାରିଲା ପରେ ଦେଖନ୍ତୁ, ଏପଟରେ କେତେ ସାରା ଅଁଳା ମୋର ବାହାରି ଯାଇଛି ଆଉ ମଞ୍ଜିଟା ବି ଏପଟରେ କେତେ କେତେ ସାରା ମଞ୍ଜି ମଧ୍ୟ ବାହାରିଛି। ମୁଁ ଏଠି 1 କିଲୋ ହେବ ଅଁଳା ନେଇଥିଲି। ତାପରେ ଏପଟରେ ସେ ଅନୁସାରେ ସବୁ ମସଲା ମୁଁ ନେଇଥିଲି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ନେବେ, ସେ ଅନୁସାରେ ବେଶୀକା ଟିକେ ମସଲା ନେବେ। ତାପରେ ଏପଟେ ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇ ବସେଇ ତା ଦେହରେ ମଷ୍ଟାର୍ଡ଼ ଅଏଲ୍ 200 ml ପାଖାପାଖି ପକାଇଦେଲି। ଆଚାର ଟିକେ ତେଲ ନହେଲେ ଭଲ ହେବନି। ତାପରେ ଏପଟେ ଯେତେବେଳେ ମସଲା ପୁରା ତେଲ ଗରମ ହେଇଗଲା, ତାପରେ ମୁଁ ଏଠି ମିଠା ଆଚାର ମୋତେ ବନେଇବାର ଥିଲା, ସେଥିପାଇଁ ଟିକେ ଅଳ୍ପ ଗୁଡ଼ ବି ନେଇଥିଲି ଆଉ ଏପଟେ ସବୁ ମସଲାକୁ ଗୁଣ୍ଡ କରିକି ନେଇଯାଇଥିଲି। ଆପଣ ଯଦି ୱିଦାଉଟ୍ ମିଠା ବନେଇବେ, ସୁଗାର ବାଲା ବନେଇବେ, ତାହେଲେ ଆ ଦେହରେ ଗୁଡ଼ଟାକୁ ସ୍କିପ୍ କରିଦେବେ। ତାପରେ ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ, ବେଶିକା ତେଲ ଗରମ ହେଇଗଲା ପରେ ମୁଁ ଟିକେ ତଳକୁ ଓହ୍ଲେଇ, କାରଣ ଗ୍ୟାସ୍ ଉପରେ ମୋତେ ଟିକେ ଉପରକୁ ହେଉଥିଲା, ମୋତେ ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଉଥିଲା, ତେଣୁକରି ମୁଁ ତଳକୁ ଏଠି ଓହ୍ଲେଇ ଆଣିଲି। ତାପରେ ଓହ୍ଲେଇ ଆଣିଲା ପରେ ଗୁଡ଼ ପକାଇ ଦେଇକି, ଲୁଣ ଆଉ ହଳଦୀ ମଧ୍ୟ ପକାଇକି ଭଲସେ ଗୋଳେଇ ଦେଲି। ଏମିତି ତଳକୁ ଓହ୍ଲେଇ ଦେବେ, ନହେଲେ ଗ୍ୟାସ୍ଟା ବନ୍ଦ କରିଦେବେ, ନହେଲେ ମସଲା ଗୁଡ଼ା ସବୁ ପୋଡ଼ିଯିବ। ତାପରେ ଯେଉଁ ଗୁଣ୍ଡ ମୁଁ କରି ରଖିଥିଲି ମସଲା ସବୁ, ତାକୁ ବି ପକାଇକି ଭଲସେ ଏମିତି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେ ଗରମ ତେଲ ଟିକେ ମିଶିଗଲା ପରେ ଯେଉଁ ଅଁଳାକୁ ସବୁ ଛଡ଼େଇକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଏମିତି ଆଡ଼୍ କରି ବଢ଼ିଆ ସେ ତାକୁ ଆଉ ଟିକେ ମିକ୍ସ କରିଦେବେ। ଏଇଟା ଉପରେ ରଖିଥିଲି, ଗ୍ୟାସ୍ ଉପରେ ରଖିବି ଆପଣ କରିପାରିବେ। ମୁଁ ଏଠି ଦେଖନ୍ତୁ, ତଳେ ରଖି ଏମିତି ଭଲସେ ମିକ୍ସ କରିବେ, କାରଣ ମସଲା ଗୁଡ଼ାକ ଅଁଳା ସାଙ୍ଗରେ ଭଲସେ ମିଶିବା ନିହାତି ଜରୁରୀ। ତାପରେ ଏପଟେ ଭଲସେ ମିଶିଗଲା ପରେ ତାକୁ ମିଶାଇ ଦେଲି। ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆପଣ ଏଠି ଟେଷ୍ଟ କରିବେ, ଲୁଣ ଠିକ୍ ଅଛି କି ନାହିଁ ବା ରାଗ ଠିକ୍ ଅଛି କି ନାହିଁ। ତାପରେ ବି ଏଠି ଲୁଣ ହଉ ବା ରାଗ ହଉ, ଯାହା ବି ଆପଣ ଆଡ଼୍ କରିପାରିବେ। ଆକୁ ଆପଣ ବନେଇକି ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପାଇଁ ବି ରଖିପାରିବେ। ତାପରେ ଏପଟେ ମୋତେ ଭିନେଗାର ବି ଟିକେ ପକାଇଦେଲେ ଚଳିବ। ଯେହେତୁ ଭିନେଗାର ମୋ ପାଖରେ ନଥିଲା, ମୁଁ ଏଠି ଫାଳେ ଲେମ୍ବୁର ରସକୁ ଆଡ଼୍ କରିଦେଲି। ଲେମ୍ବୁର ରସକୁ ଆଡ଼୍ କରି ପୁଣି ଆକୁ ଭଲସେ ମିକ୍ସ କରିଦେଲି। ଆକୁ ଆପଣ ବନେଇକି ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିଦେବେ।